ଝିଅ କାହା ହାତରେ କେବେଠୁ ଶିଖିଲ ନର୍କ ହାତ ସିଏ ଆଉ କହ କହ ଭୁଲ କରନା ଭୁଲ କରନା ବାଙ୍କ ପାଖରେ ସେ ଭୁଲ କରନା କି ଇଏ କଳିର ବଡ଼ ଠାକୁର ତାକୁ ଡର ଟିକେ ରଖ ଏବେ ଯାଉଛୁ ଆମେ ଆରଡି ମନ୍ଦିର ଭିତରକୁ ଗୋଡ଼ ଧୋଇକି ଆସିଲୁ ସେପଟେ ଗୋଡ଼ ଧୋଇବାକୁ ଯାଇଥିଲୁ ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବୁ ସେଇଠି ଯିବା ସେଇଠୁ ଆସିଲା ସେ ଦୋକାନକୁ ଯାଉଛି ଚାଲ ଚାଲ ଇତି କୁଆଡ଼େ ଅଛି କୁଆଡ଼େ ଭାବିବା କି ବୋଉ ଇତି କାହିଁ ଭୋଗ ନେଇକି ତାଙ୍କ ସାଙ୍ଗରେ ଯିବା ଯାଉଛି ନମ୍ବର କରିବା ପଦ୍ମ ଅଛି ହଁ ହଁ ପଦ୍ମ ଅଛି ମୋ ଫୁଲ ଅଛି ଯିବ ମୁଁ ତାକୁ ଛଡ଼େଇ କରିବି ଟାଇମ୍ ଲାଗିବ ତା ବାଡ଼େ ଖୋଲିବା ପାଇଁ ଟାଇମ୍ ଲାଗିବ ଦର୍ଶନ ହେବା ପାଇଁ ଜାଗା ଆସିଛି ସେଇ ଟିଫିନ୍ ଅଛି ପୁଅ ପିଲା ଲାଇନ୍ ଲଗ ଝିଅ ପିଲା ଏପଟେ ଲାଇନ୍ ଲଗ ଏଇଠି ଆସ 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 ଏପଟେ ଆସ।